କଣ୍ଟା ମାଲରେ ସରଗରମ ରାଜନୈତିକ ପାଣିପାଗ। ଆସନ୍ତା 20 ତାରିଖରେ ଭୋଟ ଥିବାରୁ ଜୋରସୋରରେ ଚାଲିଛି ପ୍ରଚାର। ସିଟ୍ ହାତେଇବାକୁ କସରତ କରୁଛନ୍ତି ତିନି ଦଳର ନେତା। ବିଜେପି ବରିଷ୍ଠ ଆଇନଜୀବୀ କନ୍ହିଚରଣ ଡାଙ୍ଗଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଟିକେଟ୍ରୁ ନିର୍ବାଚନ ଲଢୁଛନ୍ତି ସରୋଜ ପ୍ରଧାନ। ସେହିପରି ବିଜେଡି ଦୁଇଥର ବିଜୟୀ ହୋଇଥିବା ମହିଧର ରଣାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। 25 ବର୍ଷର ବିଜେଡି ସରକାରର ଅପାରଗତା, ପିଇବା ପାଣି ସମସ୍ୟା, ରାସ୍ତାଘାଟ, ଆବାସ କେଳେଙ୍କାରୀ, ଡାକ୍ତର ଅଭାବ, ଦାଦନ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରିଛି ବିଜେପି। ମୋଦି ସରକାରଙ୍କ ବିକାଶର ଧାରା ଲୋକଙ୍କୁ ବୁଝାଇ ଭୋଟ ଭିକ୍ଷା କରୁଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ। ଆମର କଣ୍ଟ୍ରାମାଲର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ତାଙ୍କ ଏଇ 10 ବର୍ଷ କାର୍ଯ୍ୟକଳାପ ଭିତରେ ବିକାଶ ବୋଲିକରି କିଛି ନାହିଁ। ବିକାଶ ବୋଲି ଖାଲି କେତେ ମୁଷ୍ଟିମେୟ କେତେଟା ଠିକାଦାର ସେ ସୃଷ୍ଟି କରୁଛନ୍ତି, ଆଉ ତାଙ୍କର ଆଖପାଖ ଅଞ୍ଚଳ ଖାଲି କେତେଟା ରାସ୍ତା ଚକଚାକ୍ ହେଇଛି। ମହିଧର ରଣାଙ୍କ ବିରୁଦ୍ଧରେ ଜୋରଜାର ଯୌନ ଆକ୍ରୋଶ ହେଉଛି, ନବୀନ ପଟ୍ଟନାୟକ ବିରୁଦ୍ଧରେ ଯେମିତି ଅଛି ଓଡ଼ିଶାରେ, କଣ୍ଟ୍ରାମାଲ ନିର୍ବାଚନ ମଧ୍ୟ ଆମର ସ୍ଥାନୀୟ ବିଧାୟକ ମହିଧର ରଣା ଭିତରେ ଅଛି। ସେପଟେ ଜନ୍ମରୁ ମରଣ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ଯୋଜନାର ପ୍ରଚାର କରି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ମହିଧର ରଣା। ସେପଟେ ଏହି ରେସ୍ରେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। କଂଗ୍ରେସ ଗ୍ୟାରେଣ୍ଟି ସହ ବିକାଶ ଧାରାକୁ ଶୀର୍ଷରେ ପହଞ୍ଚାଇବା କଥା କହି ଭୋଟ ଭିକ୍ଷା କରୁଛନ୍ତି କଂଗ୍ରେସ ପ୍ରାର୍ଥୀ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସପକ୍ଷରେ, ଲୋକଙ୍କ ପାଖରେ, ଲୋକଙ୍କ ପାଇଁ ଆମେ ବିପୁଳ ମାତ୍ରାରେ ଆମେ ବିଜୟ ହେବୁ ଏହି ଆଶା ରଖୁଛୁ। ମୋର ଯେନ୍ ସ୍ନେହ ପ୍ରେମ ସଦିଚ୍ଛା ଲୋକମାନଙ୍କର ଶବ୍ଦ ଉପରେ ଥିଲି, ସେ ଜିନିଷ ସେ ବାର୍ତ୍ତା ନେଇକିରି ମୁଁ ଲୋକ ନିକେ ଯାଉଛେ, ଲୋକ ମୋତେ ଭଲ ପାଉଛନ୍, ଆଗାମୀ ଦିନରେ ଆମର ବିଜୟ ସୁନିଶ୍ଚିତ। ବିଜେଡିରୁ 2-2 ଥର ବିଧାୟକ ହୋଇ ମଧ୍ୟ କଣ୍ଟାମାଲରେ ଆଖି ଦୃଶ୍ୟା ବିକାଶ ହୋଇନାହିଁ। 25 ବର୍ଷର ଶାସନ କାଳରେ ଲୋକଙ୍କୁ ପିଇବା ପାଣି ମିଳୁନଥିବାରୁ ବଢୁଛି ଜନ ଆକ୍ରୋଶ। ସେପଟେ ବିଜେଡିର 14 ସରପଞ୍ଚ ଓ ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ବଢୁଛି ବିଜେପିର ଶକ୍ତି। ଆମର ଇନ 2-2 ଥର ବିଧାୟକ ଥାଇକରି କୌଣସି ସମସ୍ୟା ନେଇ ପହଞ୍ଚି ପାର, ଜଳ ନାହିଁ, ହସ୍ପିଟାଲରେ ଡକ୍ଟର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ରୋଡ୍ ଘାଟ ରାସ୍ତା ବନ୍ଧ କଟା କିଛି ନାହିଁ, ପାଣି ବି ଗାଧିବାର ଲାଗି ଏବେ ବି ପାଣି ବୁନ୍ଦାଟେ ବି ନାଇଁନ। ଯେହେତୁ ଆମେ ଚାହୁଁଛୁ ଯୁବକ ହିସାବରେ ମୁଁ ଚାହୁଁଛି ବେଶୀ ପରିବର୍ତ୍ତନ କରିବା ଲାଗି ଚାହୁଁଛି, ଯେ ସମସ୍ତଙ୍କୁ ମୋର କହିବାରୁ ତାମାନେ ସମସ୍ତେ ଆମେ ପରିବର୍ତ୍ତନ କରିବା ଲାଗି ଚାହୁଁଛୁ। ଏଥର ଆଜ୍ଞା ପୁରା ବଦଲା କରାଯିବ, ଆଉ ବଦଲା ନେବୁ ଆମେ ସମସ୍ତେ, ଯେ ସରକାରକୁ ହଟେଇବୁ ଆଉ ବିଜେପି ସରକାରକୁ ଆଣିବୁ। ତେବେ କଣ୍ଟାମାଲରେ କିଏ ମାରିବ ବାଜି, କାହାକୁ ଭରସା କରିବେ କଣ୍ଟାମାଳବାସୀ, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।